ପୁରୀରେ ବାଲି ମାଫିଆଙ୍କ ଉପରେ ବର୍ତ୍ତମାନ ଚଢ଼ଉ ଜାରି ରହିଛି। ବାଳିଆପଣ୍ଡା ଶିବସରୁବାଲି ଅଞ୍ଚଳରେ ବାଲି ଚୋରି ବେଳେ ଚଢ଼ଉ କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ଶେଷୁର ଚଢ଼ଉ ବେଳେ 9 ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ 15ଟି ଟ୍ରକ୍, ଗୋଟିଏ ହାଇୱା ଏବଂ 2ଟି ଜେସିବି ମଧ୍ୟ ଜବତ କରାଯାଇଛି। ଲକ୍ଷାଧିକ ଟଙ୍କାର ବିଦ୍ୟୁତ ତାର ବି ଜବତ ହୋଇଛି। ବାଲି ଚାଲାଣ ବେଳେ ଅନେକ ବିଦ୍ୟୁତ ତାର ଛିଡ଼ିଥିବା ସୂଚନା ମିଳିଛି। ତେବେ ବାଲି ଚୋରା ଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ତହସିଲଦାର ଏବଂ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଚଢ଼ଉ କରିଥିଲା ପୋଲିସ। ଘଟଣାର ତଦନ୍ତ ଚାଲିଛି। ଘଟଣାରେ ଯିଏ ସମ୍ପୃକ୍ତ ଥିବ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର ପୁରୀରୁ। ଅକ୍ଷୟ, ଯେଉଁଭଳି ଭାବରେ ବାଲି ଚୋରା ଚାଲାଣ ହେଉଥିଲା ଏବଂ କେବେଠୁ ଚୋରା ଚାଲାଣ ହେଉଥିଲା ଏବଂ କେମିତି ଅଭିଯୋଗ ହେଲା ଏବଂ କାର୍ଯ୍ୟାନୁଷ୍ଠାନ ନିଆଗଲା ଯଦି କହିବା, ତାହେଲେ ଦୀର୍ଘ ଦିନ ଧରି ବାଲି ଚୋରା ଚାଲାଣ ହେଉଥିଲା। ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି କହିବା ତେବେ ନିଶ୍ଚିତ ପକ୍ଷେ ପୁରୀର ବାଲୁଖଣ୍ଡ ଅଭୟାରଣ୍ୟ ହେଉ, ଶିବ ସରୁବାଲି ହେଉ ବା ଶାମୁକା ପ୍ରକଳ୍ପ ହେଉ, ସେସବୁ ଅଞ୍ଚଳମାନଙ୍କରୁ ଦୀର୍ଘ ଦିନ ଧରି ବାଲି ମାଫିଆମାନେ ବାଲି ଚୋରି କରୁଛନ୍ତି। କିନ୍ତୁ ଗତକାଲି ଯେଉଁ ଘଟଣା ହେଲା ସେଇ ଘଟଣାକୁ ନେଇକି ପ୍ରଥମେ ସେସୁ ପକ୍ଷରୁ ଉପଜିଲ୍ଲାପାଳଙ୍କ ନିକଟରେ ଏକ ଅଭିଯୋଗ କରାଯାଇଥିଲା ଏବଂ ବିଶେଷ ଭାବରେ ଯେହେତୁ ବାଲି ଚୋରି ହେଉଛି ଏବଂ ସେଥିରେ ମଧ୍ୟ ବିଦ୍ୟୁତ ତାର ମଧ୍ୟ ଅନେକ ଛିଡ଼ୁଛି ତାହାକୁ ନେଇକି ସେମାନେ ଅଭିଯୋଗ କରିଥିଲେ। ଏ ଅଭିଯୋଗକୁ ଭିତ୍ତି କରି ବଳିଆପଣ୍ଡା ପୋଲିସ ଏବଂ ଉପଜିଲ୍ଲାପାଳ ଏବଂ ସେସୁ ଅଧିକାରୀମାନେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ପ୍ରାୟ 15ରୁ ଉର୍ଦ୍ଧ ଟ୍ରକ୍ ଜବତ ହୋଇଥିଲା ଏବଂ ତାଦେହରେ ବାଲି ଲୋଡ଼୍ ହୋଇଥିଲା ଏବଂ ସବୁ ପ୍ରାୟ 9 ଜଣଙ୍କୁ ଅଟକ ରଖାଯାଇଛି ଏବଂ ଅନ୍ୟ କିଛି ମଧ୍ୟ ଫେରା ହୋଇଛନ୍ତି। ତେବେ ବାଲି ଚୋରିକୁ ନେଇ ମଧ୍ୟ ରାଜସ୍ୱ ମନ୍ତ୍ରୀ କିଛି ଦିନ ତଳେ କହିଥିଲେ ମଧ୍ୟ ଏକ ସ୍କ୍ୱାଡ଼୍ ଗଠନ କରାଯିବ ଯାହାକି ବାଲି ଚୋରି ରଖିବା ସକ୍ଷମ ହେବ, କିନ୍ତୁ ଏଯାବତ୍ ତାହା ହୋଇପାରିନାହିଁ ଯାହାଫଳରେ କି ବାଲି ମାଫିଆମାନେ ସକ୍ରିୟ ଅଛନ୍ତି। ତେଣୁ ଏହାକୁ ନେଇ ପୁରୀ ସହରବାସୀ ଅଛନ୍ତି ଯେଉଁମାନେ କି ଏହାକୁ ନେଇ ବେଶ ଉଦ୍ବେଗ ପ୍ରକାଶ କରୁଛନ୍ତି। ତ କ'ଣ କହିବା, ଯେଉଁ ବାଲି ଚୋରି ହେଉଛି ଆପଣ କେମିତି ଦେଖୁଛନ୍ତି, ଦୀର୍ଘ ଦିନ ଧରି ଇଏ ଚାଲିଛି ମାଫିଆମାନଙ୍କ ରାଜ, ତ କାହିଁକି ଇଏ ବନ୍ଦ ହୋଇପାରୁନି? ଇଏ 25-30 ବର୍ଷ ତଳୁ ବାଲି ଆରମ୍ଭ ହେଲାଣି, ସେତେବେଳେ ଟ୍ରାକ୍ଟର ଚାଲୁଥିଲା, ଏ 10 ବର୍ଷ ତଳେ ବି ଟ୍ରାକ୍ଟରରେ ଚାଲୁଥିଲା। ସେଠି ପୋଖରୀ କରିଦେଲେ ବଳିଆପଣ୍ଡା ବସ୍ତି ହେଉ କି ଶିବଶିବରୁ ବାଲୁ, ଏଠି ସବୁ ଗୋଟେ ଗୋଟେ ପୋଖରୀ ଖୋଳି ଦେଇଛନ୍ତି ବାଲି ନେଇକରି। ତାଙ୍କର ସାହସ ବର୍ତ୍ତମାନ ବଢ଼ିଗଲା, କାହିଁକିନା ସେଥିରେ ଆମର ସରକାରୀ କର୍ମଚାରୀ ବି ସମ୍ପୃକ୍ତ ରହୁଛନ୍ତି। ବାଲି ଟ୍ରାକ୍ଟରଟା ତ ଲୁଚିକିରି ଯିବନି କି ବାଲି ଟ୍ରକ୍ଟା ତ ଲୁଚିକିରି ଯିବନି, ତେଣୁ ସରକାରୀ କର୍ମଚାରୀ ସମ୍ପୃକ୍ତ ରହୁଛନ୍ତି, ତାଙ୍କ ଜାଣନ୍ତରେ ଏସବୁ ଚାଲିଛି। ତେଣୁ ସେମାନଙ୍କର ସାହସ ବଢ଼ିଲା। 15 ଦିନ ତଳେ ମୁଁ ସେପଟେ ଯାଇଥିଲି, ସେଠି ଅଫିସ୍ ଖୋଲିଲା ଭଳିଆ ସିକ୍ୟୁରିଟି ଗାର୍ଡ଼ ଅଛି, ଚେୟାର ଟେବୁଲ୍ ପଡ଼ିଛି, ପିଲା 4-5 ଜଣ ଯାଇ ଖଟି କରୁଛନ୍ତି ଡେଲି, 10-15 ଖଣ୍ଡେ ହାଇବା ଥୁଆ ହେଇଛି, ଜେସିବି ମେସିନ୍ ଥୁଆ ହେଇଛି। ମୁଁ ଭାବିଲି ଇଏ ବୋଧେ NH କାମ ତ ସେଇପଟେ ହେଉଥିଲା, NH କାମ ହେଉଛି। ତେଣୁ ଏମିତି ସେମାନେ ବିଶ୍ୱାସ ଜନ୍ମି ଦେଇଛନ୍ତି ସାଧାରଣ ଲୋକଙ୍କୁ। ସାଧାରଣ ଲୋକ କେବେ ଜାଣିପାରିବନି ଯେ ଏଇଟା ସରକାରୀ କାର୍ଯ୍ୟ ହେଉ କି ବେସରକାରୀ କାର୍ଯ୍ୟ ହେଉଛି। ତେଣୁ ବାଲି ମାଫିଆମାନେ ଏତେ ସକ୍ରିୟ ସରକାରୀ କର୍ମଚାରୀଙ୍କୁ ହାତ କରିକିରି, ତେଣୁ ସେମାନେ ପୁରା ଜେସିବି ମେସିନ୍ ଆଣିକିରି ବାଲି ତାଡ଼ିକିରି ସେଠି ନେଇ ପଳେଇଲେ। ଝାଉଁ ଜଙ୍ଗଲ ବି ପଦା କରିଦେଇଛନ୍ତି, ତାଡ଼ିଲା ବେଳକୁ ଗଛ ବି ଭାଙ୍ଗିଛି, ଗଛ ବି ଗାଏବ। ତେଣୁ ଏହିସବୁ ବାଲି ଚୋରିରେ ଏଥିରେ ସରକାରୀ କର୍ମଚାରୀ ସମ୍ପୃକ୍ତ ରହୁଛନ୍ତି। ଆଉ ରାଜସ୍ୱ ମନ୍ତ୍ରୀ ଯେଉଁ କହିଲେ ସ୍କ୍ୱାଡ଼୍ ଗଠନ ହେବ, ଧନ୍ୟବାଦ, କମସେ କମ୍ ଏତକ ତ ସେ କହିଲେ, କିନ୍ତୁ ସ୍କ୍ୱାଡ଼୍ ଗଠନ କରିକି କାହାକୁ ରଖିବେ ସେ ସ୍କ୍ୱାଡ଼୍ରେ? ସ୍କ୍ୱାଡ଼୍ରେ ରଖିବେ ତ ସେଇ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି ସେଇମାନେ ତ ରହିବେ ନା, ସେମାନଙ୍କ ଜାଣନ୍ତରେ ତ ସବୁ ଚାଲିଛି। ତେଣୁ ଏକୁ ଆମେ ଘୋର ନିନ୍ଦା କରୁଛୁ, ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ଏଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେମିତି ଆଉ ବାଲି ମାଫିଆ ଯାହା ତ ହୋଇଗଲାଣି ହେଲେ ଭବିଷ୍ୟତରେ ଯେମିତି ଆଉ କେହି ସାହସ କରିବେନି ପୁରୀରୁ ବାଲି ଚୋରି କରିବା ପାଇଁ। ଦେଖ, ନିହାତି ବାଲି ଚୋରି ଉପରେ ମଧ୍ୟ ସରକାର ଅଙ୍କୁଶ ରହିବା ଦରକାର। ତ କ'ଣ କହିବେ, ଯେଉଁଭଳି ବାଲି ଚୋରି ହେଉଛି ତ କେମିତି ଦେଖୁଛନ୍ତି, ଯାହାଫଳରେ ମାଫିଆମାନେ ସକ୍ରିୟ ଅଛନ୍ତି, ପୁରୀର ଜୈବ ବିବିଧତା ନଷ୍ଟ ହୋଇଯିବ ଏଥିରୁ ଜଣାପଡ଼ୁଛି। ନାଇଁ ଦେଖନ୍ତୁ, ଏଇଟା ବାଲି ଚୋରି କଥାଟା କେବଳ ଏଇ ସମୟରେ ହେଇନି, ଯାହା ଭାଇ ଯେଉଁ ଘଟଣାଟା ଘଟିଛି ସେଇଟା କେବଳ ଯେ ବାଲି କାଲି ଚୋରି ହେଲା ସେଇଟା ଲୋକଲୋଚନକୁ ଆସିଲା ସେଇଟା ନୁହେଁ। ଆଗରୁ ବହୁତ ଦିନମାନଙ୍କରେ ମଧ୍ୟ ଦେଖାଯାଇଛି ବାଲି ଚୋରିଟା ହେଉଛି ପୁରୀର ଗୋଟେ ସମସ୍ୟା, ପୁରୀରେ ବହୁତ ବାଲି ମାଫିଆମାନେ ଚୋରି କରାଯାଉଛି। କିନ୍ତୁ ଏଇ ଯେଉଁ ଜିନିଷଟା ହେଇଛି, ଆମେ ଯାହା ଖବର ପାଇଛୁ ସେଥିରେ ଲୋକମାନଙ୍କ ଭିତରେ ଧାରଣା ହେଇଛି ଯେ ସେଠି ଗୋଟେ ନନ୍ଷ୍ଟକ୍ ଷ୍ଟକିଂ ଭାବରେ ୱିଦାଉଟ୍ ପରମିଶନରେ ତାକୁ ରଖାଯାଇଥିଲା ଏବଂ ତାଠୁ ସେଇଠୁ ବାଲି ଉଠିଯାଉଥିଲା। କିନ୍ତୁ ଆମେ ଘୋର ନିନ୍ଦା କରୁଛୁ ଏଇଟା, ଯେ ଏଇଟା ଗୋଟେ ପୁରୀର ଗୋଟେ ସୌନ୍ଦର୍ଯ୍ୟ, ପୁରୀ ସମୁଦ୍ରକୂଳରେ ବାଲି ତାର ହେଉଛି ସୌନ୍ଦର୍ଯ୍ୟ, ସ୍ୱର୍ଣ୍ଣାଭ ବେଳାଭୂମି, ଯଦି ସେଇଠୁ ଯଦି ଚୋରି ଯାଉଥିବ ତେବେ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଏବଂ ଏଥିପାଇଁ ସରକାର ମଧ୍ୟ ତତ୍ପର ଅଛନ୍ତି, ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ପୁରୀର ବିଧାୟକ, ସେ ମଧ୍ୟ ଏଥିପାଇଁ ଯତ୍ନବାନ ଅଛନ୍ତି ଏବଂ ସମୟ ଆସନ୍ତା ଦିନମାନଙ୍କରେ ସେ ମଧ୍ୟ ଯେଉଁ କଥା କହିଛନ୍ତି ସେ କାମରେ ପରିଣତ କରିବେ ବୋଲି ଆମର ବିଶ୍ୱାସ, ଏବଂ ଜନସାଧାରଣ ପୁରୀର ଜନସାଧାରଣ ମଧ୍ୟ ତାକୁ ମଧ୍ୟ ଦେଖିବେ। ଏବେ ସମସ୍ତେ ବିଶ୍ୱାସ ରଖୁଛନ୍ତି ସରକାରଙ୍କ ଉପରେ, ତ ଆପଣ କ'ଣ କହିବେ, ଯେଉଁ ବାଲି ଚୋରି ହେଉଛି ପୁରୀର ବିଭିନ୍ନ ଜାଗାରୁ, ତ ବେଆଇନ ଭାବେ ଚୋରି ହେଉଛି, ସରକାରଙ୍କର ଅଙ୍କୁଶ କାହିଁ ରହିପାରନ୍ତି ତା ଉପରେ? ଏଥିରେ ସମସ୍ତେ ସମ୍ପୃକ୍ତ ଅଛନ୍ତି, ଏଇଟା ଗୋଟେ ପର୍ଯ୍ୟଟନସ୍ଥଳୀ, ଏଠି ଏସବୁ ଜିନିଷ ନହେଲେ ବହୁତ ଭଲ ହୁଅନ୍ତା। ବାଲି ଚୋରି ବନ୍ଦ ରହିଲେ ବହୁତ ଭଲ ହୁଅନ୍ତା, ଯେହେତୁ ଏଇଟା ଜଗନ୍ନାଥ ମହାପ୍ରଭୁଙ୍କ ଜାଗା, ବହୁତ ଟୁରିଷ୍ଟ ଆସୁଛନ୍ତି ଏଠି ବୁଲିବା ପାଇଁ, ଏସବୁ ଜିନିଷ ସବୁ ବନ୍ଦ ରହିଲେ ବହୁତ ଭଲ ହୁଅନ୍ତା।
ଯେହେତୁ ଏକ ପର୍ଯ୍ୟଟନସ୍ଥଳୀ ପୁରୀ ଶ୍ରୀକ୍ଷେତ୍ର, ସେଥିପାଇଁ ମଧ୍ୟ ଏ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ମଧ୍ୟ ବାଲି ଚୋରା ଚାଲାଣକୁ ରୋକିବା ଦରକାର ପଡ଼ୁଛି, ଯାହା ବୁଦ୍ଧିଜୀବୀଙ୍କର ମତ ରହିଛି। ଧନ୍ୟବାଦ ଅକ୍ଷୟ, ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ।